ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? କ'ଣ 1915 ଜାନୁଆରୀ 9 ତାରିଖରେ। କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ଦେଇଥିଲେ? ଏଇଟା ତ ସମସ୍ତେ ଜାଣିଛ, କ'ଣ ହେବ? ରବୀନ୍ଦ୍ରନାଥ ଠାକୁର ବା ଟାଗୋର ବୋଲି ମଧ୍ୟ କୋଉଠି ଦେଇଥାଏ। କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ମାନେ ଫାଷ୍ଟ ଆନ୍ଦୋଳନ କେଉଁଟା ଥିଲା? ସେଇଟା ହେଲା ଚମ୍ପାରଣ ଆନ୍ଦୋଳନ। କେଉଁଟା? ଚମ୍ପାରଣ ଆନ୍ଦୋଳନ। ଆଉ ପ୍ରଥମ ଜାତୀୟ ଆନ୍ଦୋଳନ ରାଓଲାତ ଆନ୍ଦୋଳନ ହେଲା। କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲାର ସଦର ମହକୁମାକୁ ଯାଇଥିଲେ? କାହାର? ରାଜକୁମାର ଶୁକ୍ଳଙ୍କର। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ କରିଥିଲେ? କେବେ କରିଥିଲେ? 1894ରେ। କେବେ? 1894ରେ।